ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାଣ ଓଡ଼ିଆ ସେୟାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଥିବା ବେଳେ ଉର୍ବିକୁ ଘରୁ ଧୋକା ମାରି ବାହାର କରିଦେବେ ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ଜେଜେମା କହୁଛନ୍ତି, "ପବନ, ତୁ ଯେମିତି ଚାହୁଁଛୁ ନା, ସେମିତି କିଛି ବି ହେବନି।" ତାପରେ ପବନ କହୁଛନ୍ତି, "ତ ଠିକ ଅଛି ଜେଜେମା, ମୁଁ ଏ ଘର ଛାଡିକି ଚାଲି ଯାଉଛି ତାହେଲେ।" ତାପରେ ଜୀବନ କହୁଛନ୍ତି, "ପବନ, ତୁ କୁଆଡେ ବି ଯିବା ଦରକାର ନାହିଁ। ଏ ଘରେ ଯେତେ ମୋ ଅଧିକାର ଅଛି, ସେତେ ତୋ ବି ଅଧିକାର ଅଛି।" ତାପରେ ଜେଜେମା କହୁଛନ୍ତି, ତ ତୁ ବି କାନ ଖୋଲିକି ଶୁଣିନେ ପବନ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ନା, ଏ ଘରେ ଦୁଇ ଭାଗ କେବେ ବି ମୁଁ କରିବାକୁ ଦେବିନି। କେବେ ବି ସେଇଟା ହେଇପାରିବନି। ତାପରେ ସମସ୍ତେ ଚାଲିଗଲା ବେଳେ ଉର୍ବି କହୁଛନ୍ତି ମାନସୀକୁ, "ତମେ ମତେ କଣ ପାଇଁ ବଞ୍ଚେଇଲ?" ତାପରେ ମାନସୀ କହୁଛନ୍ତି, "ଦେଖ, ଚିନ୍ତା କରନି, ମୁଁ ତମର ଗୁପ୍ତ କଥା କାହାକୁ ବି କହିବାନି। ହେଲେ ତମେ ମୋର ସାଥ ଦବା ଦରକାର। ମୁଁ ଏ ପରିବାରକୁ ଏକ କେବେ ବି କରିବିନି, ତାଙ୍କୁ ଅଲଗା କରିକି ହିଁ ରହିବି। ଆଉ ସେଥିପାଇଁ ତମେ ମୋ ସାଥ ଦେବ। ଉର୍ବି, କଣ ମାନିବ ନା ମୋ କଥା?" ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି କଣ ଉର୍ବି ଆଉ ମାନସୀକୁ ଘରୁ ଧୋକା ମାରି ବାହାର କରିଦେବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।